ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ପଞ୍ଚାୟତର ସର୍ବପୁରାତନ ଶୈବପୀଠ ନାଭଡ଼େଶ୍ୱର ମହାଦେବଙ୍କ ଚଡ଼କ ଯାତ୍ରା ମହୋତ୍ସବ ମହା ଆଡ଼ମ୍ବର ସହକାରେ ସୋମବାର ଉଦ୍ଯାପିତ ହୋଇଯାଇଛି। ମନ୍ଦିର କମିଟିର ସଭାପତି ରବୀନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ସ୍ୱାସ୍ଥ୍ୟକର୍ମୀ ତଥା ଗୀତିକାର ରାମନାଥଙ୍କ ପରିଚାଳନାରେ ଅନୁଷ୍ଠିତ ଉତ୍ସବର ମୁଖ୍ୟ ଅତିଥି ଭାବରେ ବାଲିଆପାଳ ବ୍ଲକ ବିଡିଓ ଦୀପକ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ବାଲିଆପାଳ ଥାନା ଭାରପ୍ରାପ୍ତ ଅଧିକାରୀ ପରଶୁରାମ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଆପାଳ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ବିଜୟ ନାୟକ, ବଡ଼ାସ ପଞ୍ଚାୟତର ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ନାୟବ ସରପଞ୍ଚ କବିତା ଦାସ, କଂଗ୍ରେସ ନେତା ସୁରେଶ ସେନାପତି, 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେଉରୀ, ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବଡ଼ାସ ପଞ୍ଚାୟତର ସଦସ୍ୟ ଲିପିକା ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଚଡ଼କ ଯାତ୍ରା ମହୋତ୍ସବ ଉପଲକ୍ଷେ ସଙ୍ଗୀତ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତାର ଜୁନିୟର ସିନିୟର ବିଭାଗରେ 3 ଜଣ ପ୍ରତିଭାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ 1962 ମସିହାରୁ ଆରମ୍ଭ କରାଯାଇ ଅଦ୍ୟାବଧି ସୁରୁଖୁରୁରେ ଚାଲିଥିବା ସୂଚନା ମିଳିଛି। ବାବାଜୀ ଦେହୁରୀ, ଜିଲ୍ଲା ପରିଷଦ, 24 ନମ୍ବର ଜୋନ୍। ଦେଖନ୍ତୁ, ଏ ପ୍ରୋଗ୍ରାମ କେବଳ ଏଇ ନାଭଡ଼େଶ୍ୱର ପୀଠରେ ନୁହେଁ, ଏ ଯେଉଁ ବଡ଼ାସ ପଞ୍ଚାୟତରେ ନୁହେଁ, ଏ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତଥାପି ଏଇ ଯେଉଁ ବଡ଼ାସ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେଉଛି ବାବା ନାଭଡ଼େଶ୍ୱରଙ୍କର ଏହି ଚଡ଼କ ମେଳା, ଏହା ନିଶ୍ଚିତ ଭାବରେ ଏକ ହୃଦୟସ୍ପର୍ଶୀ ଏବଂ ଆକର୍ଷଣୀୟ, ଆପଣମାନେ ସମସ୍ତେ ଦେଖୁଛନ୍ତି। ଇଏ ଏକ ଆନନ୍ଦର ପର୍ବ ଥିଲା, ଦୀର୍ଘ ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଥିଲା। ଆଜି ହେଉଛି ଉଦ୍ଯାପନ ଦିବସ। ଏ କମିଟି ଯେଉଁ କର୍ମକର୍ତ୍ତା ରହିଛନ୍ତି ନାଭଡ଼େଶ୍ୱର ପୀଠରେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଶାସନିକ ଅଧିକାରୀଙ୍କର, ଜନସାଧାରଣଙ୍କ ସମସ୍ତଙ୍କ ସହଯୋଗରେ ଏହିଭଳି ଏକ ପବିତ୍ର କାର୍ଯ୍ୟକ୍ରମ ଏଠି ସୁଚାରୁ ରୂପରେ ନିରବଚ୍ଛିନ୍ନ ଭାବରେ ହୋଇପାରିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଆଗକୁ ସମସ୍ତେ ଏମିତି କୋପରେଟ୍ କରିବେ ଏବଂ ସହଯୋଗ କରିବେ ଏଭଳି କି କାର୍ଯ୍ୟକ୍ରମ କରିବା ପାଇଁ। ଏ ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର ଚଡ଼କ ମେଳା ପରେ ଇଏ ଦ୍ୱିତୀୟ ଚଡ଼କ ମେଳା, ଯିଏକି ନାଭଡ଼େଶ୍ୱର ପୀଠ ଆମର ବଡ଼ାସ ପଞ୍ଚାୟତରେ, ଏହା ଏକ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇକି ରହିବ ମୁଁ ଆଶା କରିବି। ଏବଂ ପ୍ରଭୁ ନାଭଡ଼େଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଏଥିରେ ଉପସ୍ଥିତ ଥିଲେ ଆମର ପ୍ରଶାସନିକ ଅଧିକାରୀ 2 ଜଣ ଥିଲେ, ବ୍ଲକର ଏବଂ ତହସିଲ ଦାୟିତ୍ୱରେ ଯିଏ ଅଛନ୍ତି ବିଡ଼ିଓ ସାର୍, ଏବଂ ଆମର ବାଲିଆପାଳ IIC ପରଶୁରାମ ସାହୁ ମହୋଦୟ, ଏବଂ ସରପଞ୍ଚ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ବର୍ତ୍ତମାନ ଯିଏ ଅଛନ୍ତି ଉପାଧ୍ୟକ୍ଷ ଆମର ରାଜେଶ ଚୌଧୁରୀ, ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଥିଲେ, ଏବଂ ସମସ୍ତ ଜନସାଧାରଣଙ୍କୁ ନେଇକି ସୁଚାରୁ ରୂପରେ କାର୍ଯ୍ୟକ୍ରମ ସମାପନ ହେଲା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନାଭଡ଼େଶ୍ୱର ମେଳା କମିଟିର ସ୍ଥାୟୀ ସଭାପତି ଭାବରେ କାର୍ଯ୍ୟ କରୁଛି ଦୀର୍ଘ 22 ବର୍ଷ ହେଲା। ଏ ମେଳା ଖାଲି ସମସ୍ତଙ୍କର ମନ କଳ୍ପନାର ମେଳା, ଅନେକ ସମୟରେ ମାନସିକତା ଥାଏ, ଅନେକ ସମୟରେ ପୂର୍ବ ସଂକଳ୍ପ ଥାଏ, ଭକ୍ତମାନଙ୍କର କୁତ୍ସ ସାଧନା କରନ୍ତି। ଏ ମେଳାକୁ ଟିକେ ମନୋରଞ୍ଜନ ଧର୍ମୀ କରିବା ପାଇଁ ଉଦୀୟମାନ ଯୁବକମାନଙ୍କର ଯେଉଁ ପ୍ରକାର ସହଯୋଗ ରୁହେ, ସେ ସହଯୋଗ ମୁଁ ଭାବୁଛି ଏ ଭୂଖଣ୍ଡରେ ଥିବା ପର୍ଯ୍ୟନ୍ତ ତାକୁ କେହି ଭୁଲି ପାରିବେନି, ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। 1962 ମସିହାରୁ ଚାଲୁଥିବା ଏ ମେଳା ପରମ୍ପରା ନେଇକି ଚାଲିଛି, ପାରମ୍ପରିକ ଭାବରେ ଚାଲିଛି, ଭାଇଚାରା ନେଇକି ଚାଲିଛି। ବିକାଶ ବାବୁ ହୁଅନ୍ତୁ କି ଜ୍ଞାନେନ୍ଦ୍ର ବାବୁ ହୁଅନ୍ତୁ କି ଆମର ବିନୋଦ ବାବୁ ହୁଅନ୍ତୁ ବା ଆମର କମଳାକାନ୍ତ ବାବୁ ହୁଅନ୍ତୁ ବା ସେହିଭଳି ଭାବରେ ଯଦି ଦେଖାଯିବ ମୁରଲୀ ବାବୁ, ଏ ସମସ୍ତଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ବେଶ ସୁନ୍ଦର ହୋଇଛି। ସର୍ବୋପରି ଆମକୁ ସରପଞ୍ଚ ବହୁତ ସହଯୋଗ କରିଛନ୍ତି, ବାଲିଆପାଳ ବ୍ଲକର ପ୍ରଶାସନ ବିଭାଗ ଆମକୁ ସହଯୋଗ କରିଛନ୍ତି, ଏ ପଞ୍ଚାୟତବାସୀଙ୍କର ଆକୁଣ୍ଠ ସହଜ ଏବଂ ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସବୁ ସୁନ୍ଦର ଭାବରେ ହୋଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ମହାପ୍ରଭୁ ନାଭଡ଼େଶ୍ୱରଙ୍କର କୃପା ଆମ ପଞ୍ଚାୟତବାସୀ ନୁହେଁ ସମଗ୍ର ବିଶ୍ୱକୁ ଆସୁ ଏବଂ ସମସ୍ତଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରୁ। ଏ ମେଳା ଚିରସ୍ମରଣୀୟ ହେଉ, ଦେବଲିକରେ ଏହାର ନାଁ ଥାଉ, ନାଭଡ଼େଶ୍ୱରଙ୍କର ଏଇ ଯେଉଁ ଭକ୍ତମାନଙ୍କର ସମାଗମ ହେଉଛି, ଧୀରେ ଧୀରେ ତାହା ବୃଦ୍ଧି ହେଉ, ସମସ୍ତଙ୍କର ସଂକଳ୍ପ ମନବାଞ୍ଛା ପୂର୍ଣ୍ଣ ହେଉ, ଏତିକି କହି ରଖିବି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଆମ ଗହଣରେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଭାଇମାନେ ଅଛନ୍ତି, ଏବଂ ଆମର ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ତତ୍ସହିତ ଆମକୁ ଯେଉଁ ଲାଇଟ୍ ବାଇକ୍ ଏସବୁ ଯୋଗାଇଛନ୍ତି, ଏତେ ସୁନ୍ଦର ଭାବରେ ଯୋଗାଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ପ୍ରତ୍ୟେକଙ୍କ ଭିତରେ। ୟାର ପଛପଟ କଥା କହିବାକୁ ଗଲେ କିଛି ଭାଇ ଅନବରତ ଭାବରେ
खाद्य जोगाण कर रही चंती आज दीर्घ आठ दिन धरिक किसी कार्यक्रम करुवा आम कार्यकर्ता मानक तत्सत जो मैंने कर्मी मैंने अच्छा जो मैंने कार्य कर पेंडल पर लाइट फाइट काम कर माइक काम कर समस्त को से सहयोग कर विद्युत विभाग को आरंभ कर बाध्यकार विभाग और समस्त को मु शत शत धन्यवाद दौची आज दिन की आम समस्त अविस्मरणीय हो रु समस्त भितर पुणी से भावना आसू अपेक्षा करूँ हे महाप्रभु पुणी थे केवे आसब तुम से शुभजात्रा तुम से पाटजात्रा तुम से नील पर्व तुम से कामिनी बह ए समस्त कार्य जमी सुरखुरी चलता चल था जो कार्यक्रम आमर थमिकाठ उठा है नीलबार दिन पुणी थे अक्षाण दिन थमिकाठ को नहीं पका से संकल्प समस्त साधन हो मोर वक्तव्य को रखुची समस्त को धन्यवाद दौची भारत माता की जय। ब्यूरो रिपोर्ट सकल खबर।